Hello everyone, welcome back to Saraswati Study Point. ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ନବମ ଶ୍ରେଣୀ FA 3, formative assessment 3, ପ୍ରଥମ ଭାଷା ଓଡ଼ିଆ, କପିରାଇଟ୍ ଟୁ ଓସ୍ତା ତରଫରୁ କଣ୍ଡକ୍ଟ କରାଯାଇଥିବା ଏକ୍ଜାମ୍ର ଆନ୍ସର୍ କି। ତ ବହୁତ ସାରା ସ୍କୁଲରେ କପିରାଇଟ୍ ଟୁ ଓସ୍ତା ତରଫରୁ FA 3 exam conduct କରାଯାଇଛି। ତ ପିଲାମାନେ ଯେଉଁ ପ୍ରଶ୍ନ ପଠାଇଛନ୍ତି, ତାର ଆନ୍ସର୍ କି ଆମେ ଡିସ୍କସନ୍ କରିବା। ତ ଦେଖିବା କ'ଣ ରହିଛି। ତ ଦେଖ, ପ୍ରଥମ ପିରିୟଡ଼ିକ୍ ଟେଷ୍ଟ, ୟୁନିଟ୍ 1, ପ୍ରଥମ କ୍ୱେଶ୍ଚିନ୍ ରହିଛି, ମାଟିର ମଣିଷ କବିତାଟି କୁନ୍ତଳା କୁମାରୀ ସାବତଙ୍କ କେଉଁ ପୁସ୍ତକରୁ ଅଣାଯାଇଛି? ତ କେଉଁ ପୁସ୍ତକରୁ ଅଣାଯାଇଛି? ଏଇଟା ହେଉଛି ସ୍ଫୁଲିଙ୍ଗ। ଉତ୍ତର ହେବ କ'ଣ? ସ୍ଫୁଲିଙ୍ଗ, ସ୍ଫୁଲିଙ୍ଗ। ଠିକ ଅଛି। 2 ନମ୍ବର ଦେଖ, ମଣିଷ କେଉଁଥିପାଇଁ ଜନ୍ମ ଲଭି ନାହିଁ ବୋଲି କବି କହିଛନ୍ତି? କ'ଣ ପାଇଁ ମଣିଷ ଜନ୍ମ ହେଇନି? ମଣିଷ ଝୁରି ମରିବାକୁ, ହେଲା, ଝୁରି ମରିବାକୁ ବା ବୁଡ଼ି ମରିବାକୁ, ଝୁରି ମରିବାକୁ, ବୁଡ଼ି ମରିବା ପାଇଁ, ବୁଡ଼ି ମରିବାକୁ ଜନ୍ମ ନେଇନାହିଁ ବୋଲି କବି କହିଛନ୍ତି। ଠିକ ଅଛି। ନେକ୍ସଟ ଦେଖ, 3 ନମ୍ବର ଦେଲା, କିଏ ଧ୍ୱଂସ ଯାତ୍ରାର, ଧ୍ୱଂସର ଯାତ୍ରୀ ଆଉ ମୃତ୍ୟୁର ଯାତ୍ରୀ ନୁହେଁ? କିଏ? ବିଶାଳ ସଂସାର। କ'ଣ? ବିଶାଳ ସଂସାର। ବିଶାଳ ସଂସାର ମୃତ୍ୟୁର ଯାତ୍ରୀ ନୁହେଁ କି ଧ୍ୱଂସର ଯାତ୍ରୀ ନୁହେଁ। ବିଶାଳ ସଂସାର ହଉ ବା ତୁମେ ସୁନ୍ଦର ସଂସାର ମଧ୍ୟ ଲେଖିପାରିବ। ସୁନ୍ଦର ସଂସାର ଲେଖିପାରିବ ବା ବିଶାଳ ସଂସାର। ଠିକ ଅଛି। ତ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ସବୁ ସବଜେକ୍ଟର ଆମେ ଆନ୍ସର କି ଅପଲୋଡ଼ କରିଛେ, ଯେଉଁଟାକି ତୁମେମାନେ ଚ୍ୟାନେଲରେ ପାଇପାରିବ। ଏଇଭଳି ଭିଡ଼ିଓ ପାଇଁ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆମେ ଶେଷ ଯାଏଁ ସବୁ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ନେକ୍ସଟ ଦେଖ, ମଣିଷ ଭାଇ କବିତାରେ କାହାକୁ ଅରିନ୍ଦମ ବୋଲି କୁହାଯାଇଛି? ହେଲା, ଯେ ଷଡ଼ରିପୁକୁ ଜୟ କରେ, ତାକୁ ଅରିନ୍ଦମ ବୋଲି କୁହାଯାଇଛି। କ'ଣ? ଯେ ଷଡ଼ରିପୁକୁ ଜୟ କରିଛି, ତାକୁ ଅରିନ୍ଦମ ବୋଲି କୁହାଯାଇଛି। 5 ନମ୍ବର ଦେଖ, ଯୁଗାନ୍ତ ମୃତ୍ୟୁ ରଜ୍ଜୁକୁ ଛିଣ୍ଡାଇ, ରଜୁକୁ ରଜୁକୁ ଛିଣ୍ଡାଇ କ'ଣ ଧରିବାକୁ କୁନ୍ତଳ କୁମାରୀ ସାମନ୍ତ ଆହ୍ୱାନ ଦେଇଛନ୍ତି? କ'ଣ ଧରିବାକୁ? ଜୀବନ ସୂତ୍ର। ଜୀବନର ସୂତ୍ର ଧରିବା ପାଇଁ କୁନ୍ତଳା କୁମାରୀ ଆଉ ଆହ୍ୱାନ ଦେଇଛନ୍ତି। ହେଲା, ଏସବୁକୁ ଛାଡ଼ିକି ଜୀବନ ସୂତ୍ରକୁ ଧରିବା ପାଇଁ ଆହ୍ୱାନ ଦେଇଛନ୍ତି। ଠିକ ଅଛି। ନେକ୍ସଟ ଦେଖ, ୟୁନିଟ୍ 2, ପ୍ରାବନ୍ଧିକ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ପ୍ରଥମ 10 ବର୍ଷ କିପରି କଟିଥିଲା? କେମିତି କଟିଲା? ଅଣହେଜ ଅବସ୍ଥାରେ। କ'ଣ? ଅଣ ହେଜ ଅବସ୍ଥାରେ। ଏମିତି ଅଣହେଜ ଅବସ୍ଥାରେ ହେଲା। 2 ନମ୍ବର, କିଏ ମିତ୍ରକୁ ପାପରୁ ନିବୃତ୍ତ କରାନ୍ତି? କିଏ ଗୋଟେ ମିତ୍ରକୁ ପାପରୁ ନିବୃତ୍ତ କରାଏ? ନିବୃତ୍ତ କିଏ କରିବ? ଯିଏ ପ୍ରକୃତ ମିତ୍ର ହେଇଥିବ। ତ ଏଇଟା କ'ଣ ହବ? ପ୍ରକୃତ ମିତ୍ର। ସମ ଅସମ ତାଲିକାରେ କେଉଁ ବିଶେଷଣ ବିଶିଷ୍ଟ ବନ୍ଧୁମାନେ ମଧ୍ୟ ଭୁକ୍ତ? କେଉଁ ବନ୍ଧୁମାନେ ବିଶିଷ୍ଟ ବନ୍ଧୁମାନେ? ଏଇଟା ହେଉଛି ବିଷମ। ବିଷମ ଉତ୍ତର ହବ। ଠିକ ଅଛି। ଯେଉଁଠାରେ ଫଳର ଆଶା ରଖି ବନ୍ଧୁତା କରିବା, ସେଠାରେ କ'ଣ ପାଇବ ବୋଲି କୁହାଯାଇଛି? ଦେଖ, ଯେଉଁଠାରେ ଫଳର ଆଶା ରଖି ବନ୍ଧୁତା କରିବ, ସେଠି ପାଇବ କ'ଣ? ଚିଆଁ ପାଇବ। ସେଠି ଚିଆଁ ପାଇବ। 5 ନମ୍ବର, ମହାଜନମାନେ ଉପକାର କରିବା ବିଷୟରେ କ'ଣ କହିଛନ୍ତି? ମହାଜନମାନେ ଉପକାର କରିବା ବିଷୟରେ କହିଛନ୍ତି କ'ଣ? ଫଳର କାମନା ନ ରଖି, କ'ଣ? ଫଳର କାମନା ନ ରଖି, ପ୍ରତ୍ୟୁପକାରର ଆଶା ନ ରଖି କର୍ତ୍ତବ୍ୟ କରିବା ଉଚିତ ବୋଲି ମହାଜନମାନେ କହିଛନ୍ତି। ତ ଆଉ ଥରେ କହି ରଖୁଛି, ଫଳର କାମନା ନ ରଖି, ପ୍ରତ୍ୟୁକାରର ପ୍ରତ୍ୟୁପକାରର ଆଶା ନ ରଖି କର୍ତ୍ତବ୍ୟ କରିବା ଉଚିତ। ଫଳରେ ଆଶା ରଖିବନି କି ପ୍ରତ୍ୟୁପକାର, ଜଣର ଉପକାର କରିଛ ସେ ତୁମର ଉପକାର କରିବ ବୋଲି ଆଶା ନ ରଖିକି କର୍ତ୍ତବ୍ୟ କରିବା ଉଚିତ। ନେକ୍ସଟ ଦେଖ, ୟୁନିଟ୍ 3। ୟୁନିଟ୍ 3 ହେଲା ୟୁନିଟ୍ 3 ଦେଖିବା ନାଇଁ। ଦେଖ, କବି ମାୟାଧର ମାନସିଂହ କାହାକୁ ମହାବୀର ବୋଲି କହିଛନ୍ତି? କାହାକୁ କହିଛନ୍ତି? ମୁନି ଋଷିମାନଙ୍କୁ। ମୁନି ଋଷିମାନଙ୍କୁ ସେ କ'ଣ କହିଛନ୍ତି? ମହାବୀର ବୋଲି କହିଛନ୍ତି। ୟୁନିଟ୍ 2ର, ୟୁନିଟ୍ 3ର 2 ନମ୍ବର, କବି କାହାକୁ ଚରଣ ନଗ୍ନ କରି ରାଜପଥକୁ ଆସିବାକୁ ଆହ୍ୱାନ ଦେଇଛନ୍ତି? କାହାକୁ କବି କାହାକୁ କହିଛନ୍ତି? ସରି, ଟିକେ ଟିକେ, ଗୋଟେ ମିନିଟ୍। ଟିକେ ଟିକେ, ଏଟା ନୁହେଁ ତ? ହଁ, ଭୁଲ କହିଲେ କି? ନାଇଁ, ଚରଣ ସେ କହିଛନ୍ତି ଏଠି କାହାକୁ ମରଣ ମନ୍ତ୍ର ଗାଇବା କଥା କହିছে? ମାୟା ମହାବୀର ବୋଲି କହିଛନ୍ତି। ସରି, ମୁନି ଋଷି ନୁହେଁ। ଏଇଟା କ'ଣ ହବ କହିଲ? ମୁନି ଋଷି ହବନି। ଏଇଟା କହିଛନ୍ତି ଉତ୍କଳମଣି ଗୋପବନ୍ଧୁ। କିଏ? ଉତ୍କଳମଣି, ଉତ୍କଳମଣି ଗୋପବନ୍ଧୁକୁ ହେଲା ମହାବୀର ବୋଲି କହିଛନ୍ତି ଉତ୍କଳମଣି ଗୋପବନ୍ଧୁ। କବି କାହାକୁ ଚରଣ ନଗ୍ନ କରି ରାଜପଥକୁ ଆସିବାକୁ ଆହ୍ୱାନ ଦେଇଛନ୍ତି? କ'ଣ? ଜନତା ବା ନାଗରିକକୁ। ଜନତା ବା ତୁମେ କହିପାରିବ ନାଗରିକ। କବି କାହାକୁ ମରଣ ମନ୍ତ୍ର ଗାଇବାକୁ କହିଛନ୍ତି? କେଉଁମାନେ ମରଣ ମନ୍ତ୍ର ଗାଇବେ ବୋଲି କବି କହିଛନ୍ତି? ଏଟା ହବ ବ୍ରାହ୍ମଣ। କିଏ? ବ୍ରାହ୍ମଣ। ହେଲା। ନେକ୍ସଟ ଦେଖ, 4 ନମ୍ବର, କିଏ ଧର୍ମ ଭୁଲି ଦରିଦ୍ର ମୁଖରେ ଅନ୍ନ ଦେଇଛି? କିଏ ବୋଲି? ଉତ୍କଳମଣି ଗୋପବନ୍ଧୁ। ତ ଏଇଟା କ'ଣ ହବ? ଉତ୍କଳମଣି ଗୋପବନ୍ଧୁ। ଠିକ ଅଛି। 5 ନମ୍ବର ହେଉଛି, ଗୋପବନ୍ଧୁଙ୍କ ପ୍ରାଣଠାରୁ ଅଧିକ ପ୍ରିୟ କ'ଣ ଥିଲା ବୋଲି କବି କହିଛନ୍ତି? ତାଙ୍କର ପ୍ରାଣଠୁ ପ୍ରିୟ ଥିଲା ଓଡ଼ିଆ ମାଟି। କ'ଣ? ଓଡ଼ିଆ ମାଟି ବା ଉତ୍କଳ ମାଟି ତାଙ୍କର ପ୍ରାଣଠୁ ପ୍ରିୟ ଥିଲା ବୋଲି ସେ କହିଛନ୍ତି। ଠିକ ଅଛି। ନେକ୍ସଟ ଦେଖ, ୟୁନିଟ୍ 4। କେଉଁମାନେ ଦେଶର ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ? ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ କେଉଁମାନେ? ମୁନି ଋଷିମାନେ। କିଏ? ମୁନି ଋଷିମାନେ। ଠିକ ଅଛି। କିଏ ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ ବଶିଷ୍ଠଙ୍କ ସମସ୍ତ ପୁତ୍ରଙ୍କୁ ହତ୍ୟା କରିଥିଲେ? ତ ଇଏ ହେଲେ ବିଶ୍ୱାମିତ୍ର। କିଏ? ବିଶ୍ୱାମିତ୍ର। ଠିକ ଅଛି। ଏଇ ଖଡ଼ଗ ମୋତେ କରିଛି ସଂଯତ, ଏକଥା କିଏ କହିଥିଲେ? ଏହି ଖଡ଼ଗ ମୋତେ କରିଛି ସଂଯତ, ଏ କଥା ରାଜା ଜନକ କହିଥିଲେ। ରାଜା ଜନକ ମାନେ ଯେ ମିଥିଳା ରାଜା ଜନକ ବା ସୀତାଙ୍କର ବାପା ଇଏ। ଠିକ ଅଛି। ନେକ୍ସଟ ଦେଖ, ଗାନ୍ଧିଜୀ କେବେ ହରିଜନ ପତ୍ରିକାର ନ୍ୟାସୀ ତତ୍ତ୍ୱ ଉପସ୍ଥାପିତ କରିଥିଲେ? ଏଇଟା 1990, 1990। 5 ନମ୍ବର ଦେଲା, ଆଦର୍ଶକୁ ନିର୍ମୂଳ କଲେ କିଏ ଆକ୍ରମଣ କରେ? ପ୍ରତାରଣା। ପ୍ରତାରଣା। ଠିକ ଅଛି। ଇଏ ହେଉଛି ତୁମର ପୁରା ପିରିୟଡ଼ିକ୍ ଟେଷ୍ଟର ଆନ୍ସର କି ଓଡ଼ିଆର। ତ ନେକ୍ସଟ ପାର୍ଟରେ ଆମେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ଠିକ ଅଛି। ତ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ତ ମଲ୍ଟିପୁଲ୍ ଆସେସମେଣ୍ଟର ବହୁତ ଜଲ୍ଦି ଅପଲୋଡ଼ ଆମେ କରିନେବା। Okay, thank you.